ଜାନକୀ ବଲ୍ଲଭ ପଟ୍ଟନାୟକ କହିଲେ ଯେ ବିଜୟ କ'ଣ ଗୋଟେ ଦଳଫଳ କରୁଛି କି? ଯଦିଓ ସେ ସରକାର ଆମ ବିରୋଧ ଦଳ, ବିଜୁ ଜନତା ଦଳ ଆମେ ତିଆରି କରୁ ଗୋଟାଏ ସମୟରେ 1997 ମସିହା। ତେଣୁ ତାଙ୍କ ସମୟରେ ଆଇନରେ ଯେତିକି ପରିବର୍ତ୍ତନ ଆସିଛି, ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ବହୁତ ଯଥେଷ୍ଟ ଥିଲା। କେବଳ ଆପଣ ଏକମାତ୍ର ବ୍ୟକ୍ତିତ୍ୱ ଯେ ସ୍ପଷ୍ଟ ଭାବରେ କହିଥିଲେ, ଯାହା କହିଥିଲେ ତା ଅକ୍ଷର ଅକ୍ଷରେ ପାଳନ ହେଲା। ମୁଁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଯାଇଛି। ଆମର ବ୍ୟକ୍ତିଗତ ସ୍ୱାର୍ଥ ଯେ ଶାସନ ରହିବ, ଆମେ ବ୍ୟକ୍ତିଗତ ସ୍ୱାର୍ଥ ପ୍ରଥମ ଏଜେଣ୍ଡା ହେବ, ଓଡ଼ିଶା ଆମର ଦ୍ୱିତୀୟ ଏଜେଣ୍ଡା ହେବ। ଏଇ ଧାରାରେ କୌଣସି ରାଜ୍ୟ କେବେ ଚାଲିନି କି ଚାଲିପାରିବ ନାହିଁ। 1983 ମସିହା ମୋର ମନେ ପଡ଼ୁଛି, ଜଗନ୍ନାଥ ମନ୍ଦିରର ଯେଉଁ ଆଇନ ଥିଲା 56 ମସିହା 60 ମସିହାର ଆଇନକୁ ପରିବର୍ତ୍ତନ କରିକିରି ମନ୍ଦିରର ଆଜି ବି ପ୍ରଚଳିତ ହେଉଛି ଗୋଟେ ଫାଉଣ୍ଡେସନ ଫଣ୍ଡ ସେ ତିଆରି କଲେ। ସେ ଆଇନ ବିଧାନସଭାରେ ଗୃହୀତ ହୋଇଛି ଏବଂ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯଦି ସମସ୍ତ ଅବଦାନ, ଯଦି ଶ୍ରେୟ କାହାକୁ ଯିବ, ଆଜି ବି ଫାଉଣ୍ଡେସନ ଫଣ୍ଡ ବା ହୁଣ୍ଡି ଯାହାକୁ ଆମେ କହୁଛୁ, ଆମେ ଯେଉଁମାନେ ମନ୍ଦିରକୁ ଯାଉଛୁ ହୁଣ୍ଡିରେ ଆମେ ଦାନ ଅର୍ପଣ କରୁଛୁ, ତାହା କେବଳ ଫାଉଣ୍ଡେସନ ଫଣ୍ଡରେ ରହିବ। ମନ୍ଦିରର ଆର୍ଥିକ ସମସ୍ୟା ରହିବ ନାହିଁ। ଏ ଦିଗରେ ଯେହେତୁ ସେ ଏକ ଜଗନ୍ନାଥ ପ୍ରେମୀ ଭକ୍ତ ଥିଲେ, ସେଇ ଦୃଷ୍ଟିରୁ ସେ ଆଇନକି ସେତେବେଳେ ଆମେ ସମସ୍ତେ ସମର୍ଥନ କରିଥିଲୁ, କାହିଁକିନା ତା ଜଗନ୍ନାଥ ମନ୍ଦିରର ସମସ୍ୟା, ସେଥିରେ କୌଣସି ରାଜନୈତିକ ମତଭେଦ ବା ବିଚାର ନଥିଲା। ଆଜି ବି ସେ ଫାଉଣ୍ଡେସନ ଫଣ୍ଡ ସୃଷ୍ଟି କରି ଯାଇଛନ୍ତି ମନ୍ଦିରରେ। ଆଜି ତାପରେ କର୍ପସ୍ ଫଣ୍ଡ ତିଆରି ହେଇଛି, ଅନ୍ୟାନ୍ୟ ବହୁତ ଫଣ୍ଡ ହେଇଛି। କିନ୍ତୁ ମନ୍ଦିର ପରିଚାଳନାରେ ଆର୍ଥିକ ପ୍ରତିବନ୍ଧକ ହେବ ନାହିଁ, ଏ ଚିନ୍ତା ଯଦି କାହା ମୁଣ୍ଡରେ ଥିଲା, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମୁଣ୍ଡରେ ଥିଲା ଏବଂ ସେ ଫାଉଣ୍ଡେସନ ଫଣ୍ଡକୁ ସେ ତିଆରି କରିଥିଲେ। ଆଜି ବି ତାହା ପ୍ରଚଳିତ ଅଛି। ପ୍ରାୟ ମୋର ତ ମନେ ହୁଏ ଆଜି ପ୍ରାୟ 300 କୋଟି ଟଙ୍କା ମନ୍ଦିର ଥିବ କେବଳ ଫାଉଣ୍ଡେସନ ଫଣ୍ଡରେ। ତେଣୁ ତାଙ୍କ ସମୟରେ ଆଇନରେ ଯେତିକି ପରିବର୍ତ୍ତନ ଆସିଛି, ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ବହୁତ ଯଥେଷ୍ଟ ଥିଲା। ସେ ଅଭିଜ୍ଞତା ବି ଆସିଛି। ସେ ଏକ ଅଭିଜ୍ଞ ବ୍ୟକ୍ତି, ସ୍ମରଣୀୟ ବ୍ୟକ୍ତିତ୍ୱ ହେଇକି ସବୁଦିନ ଆମ ପାଖରେ ରହିବେ। ମୋର ନିଜର ଅନୁଭୂତି ମୁଁ ଆଉ ଏକ କଥା ପ୍ରକାଶ କରିବା ପାଇଁ ଚାହେଁ, ଏଠି ପ୍ରକାଶ କଲେ ବି କିଛି କ୍ଷତି ନାହିଁ। ତାଙ୍କ ସାଙ୍ଗରେ ସମ୍ପର୍କ, ଯଦିଓ ସେ ସରକାର ଆମ ବିରୋଧ ଦଳ, ବିଜୁ ଜନତା ଦଳ ଆମେ ତିଆରି କରୁ ଗୋଟାଏ ସମୟରେ 1997 ମସିହା। ସେତେବେଳେ ଜଣଙ୍କ ନାଁ କେବଳ ମୁଁ ନେବି, ଅନ୍ୟମାନଙ୍କ ନାଁ ନେବା ପାଇଁ ଚାହେଁନି। 2 ଜଣ ସାମ୍ବାଦିକ ବନ୍ଧୁ, ଜଣେ ପୂର୍ବତନ ବିଧାୟକ, ସେ ଚାଲିଗଲେଣି ଆମ ପାଖରୁ, ଶ୍ରୀଯୁକ୍ତ ଅରୁଣ ଦେ ବାଲେଶ୍ୱରର। ଜାନକୀ ବଲ୍ଲଭ ପଟ୍ଟନାୟକ କହିଲେ ଯେ ବିଜୟ କ'ଣ ଗୋଟେ ଦଳଫଳ କରୁଛି କି? ନା, ସେ ବିଜୁ ଜନତା ଦଳ ବୋଧେ ତିଆରି କରିବ। ନା, ଦଳ ସେତେବେଳେ ପ୍ରକୃତରେ ତିଆରି ହେଇନଥାଏ, କିନ୍ତୁ ଦଳ ତିଆରି କରିବା ପାଇଁ ବିଜୁବାବୁଙ୍କର ଦେହାନ୍ତ ହେଇଯାଇଛି। ଆମେ ସମସ୍ତେ ସେଇ କାମରେ ନିଜକୁ ନିୟୋଜିତ କରିଥାଉ। କହିଲେ ଅରୁଣ ଦେବଙ୍କୁ ପ୍ରଥମେ କହିଥିଲେ। ଅରୁଣ ଦେ ଯେହେତୁ ମୋର ଅତ୍ୟନ୍ତ ଘନିଷ୍ଠ, ମୋତେ ଆସି କହିଲେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଟିକେ କଥା ହେବେ ତୋ ସାଙ୍ଗରେ। ମୁଁ କହିଲି ନା, ମୁଁ କଥାବାର୍ତ୍ତା ହେଇପାରିନି, ମୁଁ ଆଡ଼େ ବ୍ୟସ୍ତରେ ଅଛି। ପ୍ରାୟ 2-4 ଥର ମୋତେ ଅନୁରୋଧ କଲେ, ସିଏ ନିଜେ ଚାହୁଁଛନ୍ତି କଥା ହେବା ପାଇଁ। ମୁଁ କହିଲି ନାହିଁ, ମୁଁ ଆଗ କାମ ସାରି ସାରେ ତାପରେ ତାଙ୍କ ସାଙ୍ଗରେ କଥା ହେବି, ମୁଁ କଥାବାର୍ତ୍ତା ହେବି ନାହିଁ। କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ଥିତ ପ୍ରଜ୍ଞ ବ୍ୟକ୍ତିତ୍ୱ। ରାଗିବା, ବିଧାନସଭାରେ ଆମେ ଚେଷ୍ଟା କରୁଛୁ ବହୁତ ଥର ତାଙ୍କୁ କେମିତି ରଗେଇବୁ, କିନ୍ତୁ ସିଏ ରାଗିବେ ନାହିଁ। ଧୀରସ୍ଥିର ଭାବରେ, ଶାନ୍ତ ଭାବରେ ତାଙ୍କ ବକ୍ତବ୍ୟ ରଖିବେ। ଅରୁଣ ଦେ ଯାଇ ତାଙ୍କୁ କହିଲେ, ତାହେଲେ ସିଏ ବିଜୟ ଚାହୁଁନି କଥା ହେବା ପାଇଁ। ନା, କଥା ଯଦି ବସିକି ନ ହେଇପାରିବା, ଟେଲିଫୋନରେ କଥା ହେଇପାରିବା। ମୁଁ କହିଲି ନା, ତା ବି ସମ୍ଭବ ନୁହଁ। ତାପରେ ସେ କହିଲେ, ମୁଁ ଜାଣିଛି ସେ ଟିକେ ବେଶୀ ରାଗୀ ପ୍ରକୃତିର,
ମୋ ବିରୁଦ୍ଧରେ କିଛି କହିନାହାନ୍ତି। ମୁଁ ଜାଣିଛି ସେ କଥା ହେବନି, କିନ୍ତୁ ତମେ ତ ଗୋଟିଏ କଥା କହିଦେବ, ସେ ଦଳ ତିଆରି କରୁ, ବିରୋଧୀ ଦଳ ତିଆରି କରୁଛି, ତାର ଦଳ ତିଆରି କରୁ, ମୋର ସେଥିରେ କିଛି ପ୍ରତିବାଦ କରିବାର ନାହିଁ। କିନ୍ତୁ ଗୋଟିଏ କଥା ତାକୁ କହିଦେବ, ସେ ଦଳ ତିଆରି କରୁ, ସେ ନିଜେ ଦଳ ତିଆରି କରୁ। ସେ କାରଣ ସେତେବେଳେ ନବୀନ ପଟ୍ଟନାୟକ ଆସ୍କା ଲୋକସଭା ଆସନ ନିର୍ବାଚିତ ହେଇଯାଇଥାନ୍ତି ଜନତା ଦଳ, ବିଜୁ ଜନତା ଦଳ ଗଠନ ହେଇନି। ମୁଁ ସେଦିନର କଥା କହୁଛି। ସେ ଦଳ ତିଆରି କରୁ, କିନ୍ତୁ ଓଡ଼ିଶାରେ ଯେଉଁ ନେତାମାନଙ୍କୁ ଅଛନ୍ତି ତାଙ୍କୁ ନେଇକି ତିଆରି କରୁ। ଏ ସ୍ପଷ୍ଟ କଥାଟି କହିଲେ ହୁଏ ତ ମୁଁ କାହା ଉଦ୍ଦେଶ୍ୟରେ କାହାକୁ ବିରୋଧ କରିବା ଛଳରେ କହୁନି। ଯଦି ସିଏ ଆସିବ, ସେ ପାର୍ଲାମେଣ୍ଟରେ ଅଛି, ଆସ୍କାରୁ ଜିତିକି ଯାଇଛନ୍ତି, ତାକୁ ଛାଡ଼ିକିରି ଦଳ ତିଆରି କରୁ। ଯଦି ସେ ଆସିବ ସେ ବିଜୟର ବହୁତ କ୍ଷତି ହେବ। ମୋର ମନେ ଅଛି ଜାନକୀ ବଲ୍ଲଭ ପଟ୍ଟନାୟକ ଯେମିତି ଜଣେ ଆଷ୍ଟ୍ରୋଲୋଜର କହନ୍ତି, ସେ ଆଷ୍ଟ୍ରୋଲୋଜର ଭାବରେ ସେ କଥା କହିଥିଲେ। ତାପରେ 2004 ମସିହାରେ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ବହୁତ ଘନିଷ୍ଠ ହୋଇଗଲା। ମୁଁ ଥରେ ବସି କଥା ହେଲା ବେଳେ ତାଙ୍କୁ କହିଥିଲି, ସାର୍ ମୁଁ ଆପଣଙ୍କ ସାଙ୍ଗରେ ଗୋଟିଏ କଥାରେ ଆପଣଙ୍କ କଥାକୁ ମୁଁ ଶିରୋଧାର୍ଯ୍ୟ ମାନିଲି ଯେ ଆପଣ ଯାହା କହିଥିଲେ ତାହା ହିଁ ହେଲା। ଆଷ୍ଟ୍ରୋଲୋଜର ଭାବରେ ମୁଁ ସେ କଥାକୁ ଆଜି ମନେ ରଖିଛି। ଓଡ଼ିଶାରେ କୌଣସି ବ୍ୟକ୍ତିତ୍ୱ ମୋତେ ଏକଥା କହିନାହାନ୍ତି, କେବଳ ଆପଣ ଏକମାତ୍ର ବ୍ୟକ୍ତିତ୍ୱ ଯିଏକି ସ୍ପଷ୍ଟ ଭାବରେ କହିଥିଲେ, ଯାହା କହିଥିଲେ ତା ଅକ୍ଷରେ ଅକ୍ଷରେ ପାଳନ ହେଲା। ମୁଁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଯାଇଛି। କାରଣ ବହୁତ ସମୟରେ ବସି ରାଜନୈତିକ ଆଲୋଚନା ହୁଏ, ପ୍ରାୟ 2 ଘଣ୍ଟା 3 ଘଣ୍ଟା ଧରି ଆଲୋଚନା ହେବ। ସେଭଳି ବ୍ୟକ୍ତିତ୍ୱ ପ୍ରକୃତରେ ଆଜିକାଲି ରାଜନୀତିର ଅବସ୍ଥା ଯାହା ହେଲାଣି, ସମାଜର ଅବସ୍ଥା ଯାହା ହେଲାଣି, ଶାସନ କଳର ଅବସ୍ଥା ଯାହା ହେଲାଣି, ସେଥିରେ ଆଜି କେହି କିଛି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଇତିହାସକୁ ଚାହିଁବା, ଇତିହାସରୁ କିଛି ଶିଖିବା, ସେ ଆଜି ଆମର ମାନସିକତା ନାହିଁ। ଶିଖିବା ଏବଂ ଶିଖି ସାରିଲା ପରେ ଆଗକୁ ପାଦ ବଢ଼େଇବା, ଏ ମାନସିକତାର ଅଭାବ ଆଜି ଓଡ଼ିଶାରେ। ଆଜିର ଯୁବପିଢ଼ି ହୁଅନ୍ତୁ ବା ସମାଜର ଯେଉଁ ବର୍ଗର ବ୍ୟକ୍ତି ହୁଅନ୍ତୁ, ଯେ ବାସ୍ତବ ସ୍ଥିତିକୁ ଜାଣିବା, ଗୋଟେ ରାଜ୍ୟର ସାମୂହିକ ସ୍ୱାର୍ଥକୁ ଦେଖିବା, ଏ ପ୍ରାୟ ଆଜି ଆମ ଏଜେଣ୍ଡା ଭିତରେ ନାହିଁ। ଆମର ଏଜେଣ୍ଡା କେବଳ ଗୋଟିଏ ଏଜେଣ୍ଡା ହେଇଯାଇଛି, ଆମର ବ୍ୟକ୍ତିଗତ ସ୍ୱାର୍ଥ। ଯିଏ ଶାସନ ରହିବ, ଆମେ ବ୍ୟକ୍ତିଗତ ସ୍ୱାର୍ଥ ପ୍ରଥମ ଏଜେଣ୍ଡା ହେବ, ଓଡ଼ିଶା ଆମର ଦ୍ୱିତୀୟ ଏଜେଣ୍ଡା ହେବ। এই ধারাରେ କୌଣସି ରାଜ୍ୟ କେବେ ଚାଲିନି କି ଚାଲିପାରିବ ନାହିଁ। ଅତ୍ୟନ୍ତ ସ୍ପଷ୍ଟ କମନ ଇଣ୍ଟରେଷ୍ଟ, ସାରା ରାଜ୍ୟର ସାମୂହିକ ସ୍ୱାର୍ଥକୁ ଆମେ ଆଖି ଆଗରେ ଦେଖିବୁ। ଏ ଧାରଣା ଯଦି ଆମ ମନରେ ନ ରହିବ, ଯଦି ଆମ ପୂର୍ବରୁ ଯେଉଁମାନେ ଶାସନ ଗାଦିରେ ଥିଲେ, ସେ ବିଜୁ ପଟ୍ଟନାୟକ କୁହନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକ କୁହନ୍ତୁ, ଯଦି ତାଙ୍କଠୁ ଆମେ କିଛି ଶିକ୍ଷା ଲାଭ କରିପାରିବୁ ନାହିଁ, সেই ମନ୍ତ୍ରରୁ ଯଦି ନିଜକୁ ଦୀକ୍ଷିତ ନ କରିପାରିବୁ, ଭବିଷ୍ୟତ ରୋଡ ମ୍ୟାପ୍ ଆମେ ତିଆରି କରିବାରେ ସମର୍ଥ ହୋଇପାରିବୁନି। ସେଇଥିପାଇଁ ତାଙ୍କର ଆଜି ଇଏ ଶ୍ରଦ୍ଧାଞ୍ଜଳି ସଭାରେ ମୋର ଆଗାମୀ ପିଢ଼ିମାନଙ୍କ ପାଇଁ ଗୋଟିଏ ମତ ରହିବ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ, ସାମୂହିକ ସ୍ୱାର୍ଥ ପାଇଁ, ଆମ ପାଇଁ ଦଳ ଏବଂ ରାଜନୀତି ବଡ଼ ନୁହେଁ, ଓଡ଼ିଶାର ସାମୂହିକ ସ୍ୱାର୍ଥ ବଡ଼। ସିଏ ହେବ ଓଡ଼ିଶା ନାଗରିକ ମଞ୍ଚର ଏକମାତ୍ର ମନ୍ତ୍ର। ସେଇଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ, ଆଲୋଚନା କରୁଛୁ। କାହିଁକିନା ମୋ ତ 30-40 ବର୍ଷର ଅନୁଭୂତିକି ଆମେ ବେଳେବେଳେ ସ୍ମରଣ କରୁଛୁ ଯେ କି ଘଟଣା ଘଟି ଯାଇଥିଲା ସେତେବେଳେ। ସେଇଥିରୁ ଆମେ କିଛି ଶିକ୍ଷା ଲାଭ କରିପାରିବା କି? ଆଜି ସେ ହେଉଛି ଆମ ପାଖରେ ସବୁଠୁ ବଡ଼ ପ୍ରଶ୍ନ। ଯଦି ନିଜ ଜୀବନ କାଳ ଭିତରେ, ରାଜନୈତିକ ଜୀବନ ଭିତରେ ତାକୁ ଶିଖି ନ ପାରିବୁ, କାରଣ ଆଜିକାଲି ଯାହାକୁ ଯାହା ପଚାରିବ ସମସ୍ତେ କହୁଛନ୍ତି ଆମେ ସବୁ ଜାଣିଛୁ, ଆମର କିଛି ଶିଖିବାର ନାହିଁ। ଶାସନ ଗାଦିରେ ଯିଏ ଆସ କିଏ ମନା ନାହିଁ। ବେଳେବେଳେ ଇଏ କଥା ଗୁଡ଼ିକୁ ନ ଶିଖିବା ଫଳରେ କ'ଣ ହୁଏ,
सामूहिक स्वार्थ को न देखला पर कौन हुए अहंकारटा मनुष्यर बहुत बढ़ी जाए अहंकार एभली मात्रा पहुंची जाए जोटि से अहंकार डंगाटा बुड़ी जाए से अहंकार डंगाटा सबुदिन रहे ना या समस्त अनुभव करने दरकार मोर से समस्त मत हो बहुत व्यक्तित्व संस्पर्श में आसीचु आज भी देखुचु आगामी पीढ़ीर भविष्य को जदि आम आज तैयारी कर न पारू तांगर भविष्य कौन हम जान बोले मोर मन अच्छे से आम भी तार भागीदार ओडिशार बहुत युवक से लाभवान होती ओडिशा स्टेट फाइनेंशियल कॉर्पोरेशन था ओडिशा स्टेट फाइनेंशियल कॉर्पोरेशन जे बस टे किणव से लोन नब जे होटेल टे कर शिल्प बोली जानकी को डिक्लेयर करते से भी पाइब ऋण जे ट्रलर चलेब से भी ऋण पाइब सत कहवाई गले ये तीनोटी क्षेत्र में बहु युवकों को नियुक्ति दबारे जानकी बाबूर निष्पत्ति आम समस्त आज भी मन पड़े किंतु आज से ट्रलर जुग ना आज बहुत होटेल हो गला बहुत बस भी हो गला माने नुहे आम से किसी शिखबूनी आम समस्त को से किसी शिक्षा लाभ करने पड़ो जो मैंने राजनीति रे बहुत पुरुखा व्यक्तित्व तांकर जीवन रू तांकर कार्यकाल भितर आमे जदि तांकर आत्मजीवन लिखिपर बा जीवन काल भितर तांकर घटिथिबा घटना को मने पकई पारिबा ताहले तांकर अमर आत्मा पाई सी आमर सबुठु बड़ श्रद्धांजलि जे आम तक आज भी मन पकाउछु एवं से मार्ग में चलने चेष्टा करुछु शासनटा जो अत्यंत अहंकार हो जाए समस्त बेले बेले भावती जे सबुदिन आज जे कोटिपति अच्छी से सबुदिन कोटिपति रही ता ना कि शासन में जे रहे सी थरे भावे जो शासनटार अहंकारटा चरम सीमार पहुँची जाए सी भावे मुझे सबुदिन सुना चामच खाइबी रूपा खटरे शोबी सेटा ही ताको केवल क्षतिग्रस्त कराएनि सारा राज्यवासी को क्षतिग्रस्त कराए यार नजीर यार उदाहरण बहुत रही से आम एक प्रज्ञा पुरुषों पुण्यतिथि समस्त आज एकाठी ओडिशा नागरिक मंचर आह्वान में सब व्यक्ति विशेष को मोर अनुरोध आगामी पीढ़ी पाखे आम एभली एक एजेंडा रखा उचित जो एजेंडा ओडिशावासी भविष्य युवपीढ़ी भविष्य एवं सारा ओडिशार सामूहिक स्वार्थ को आगे रखी ये राज्य को आगे नहीं पारिबो ताहले से प्रज्ञा पुरुषों पाखे आमर श्रेष्ठ श्रद्धांजलि आम अर्पण कर ये हूँ आज मोर मत और स्पष्ट वक्तव्य समस्त को धन्यवाद दूचे शेष निवेदन करी कहीं बहुत अधिक घटना मान घटी संगे जानकी बाबू संगे सब घटना को गपीबा उचित हम ना समय भी ना मु केवल मो वक्तव्य को शेष करी श्रीयुक्त प्रभात त्रिपाठी महोदय को अनुरोध करी से धन्यवाद अर्पण करेंगे एवं तांको निजर वक्तव्य रखिए तापर आम सभा सांग करवा धन्यवाद सौम्य बाबू अन्यतम आवाहक से यदि चाहिए तांको वक्तव्य सी भी रखिपारे किंतु धैर्यर सहित से पर्यंत बसिक रही धन्यवाद बर्तमान प्रभात त्रिपाठी को अनुरोध करी मो वक्तव्य शेष करी आपण मान समस्त को धन्यवाद जनक मो वक्तव्य शेष कर धन्यवाद।